अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री। एबे मामू घर कुछ व्यवहार प्रस्तुत है इंस्पेक्टर। ये होचेंदे सेफ बॉयर्स मो माँ को मिच्छो केस रे फसे बापरा दरे आपको अरेस्ट करो। यू आर अंडर अरेस्ट मिस्टर सेफ बॉयर्स। कांस्टेबल अरेस्ट हिम। ଏସବୁ କ'ଣ ମୁଁ ପଚାରୁଛି ପରା ଏସବୁ କ'ଣ ମୁଁ ପଚାରୁଛି କ'ଣ ଏସବୁ ଯାହା ମୋର ତାକୁ ନେବାକୁ ଆସିଛି ତୋର ଆରେ ମୋ ଘରେ ପୁଣି ତୋର କ'ଣ ଅଛି ତୁ ମୋ ପରିବାର ସିନ୍ଦୁରକୁ ଅଭିଶପ୍ତ ବୋଲି କହୁଥିଲୁ ନା ମୋ ପରିବାରର ପ୍ରତ୍ୟେକଟି ନାରୀ ପାଇଁ ସିନ୍ଦୁର ଅଭିଶାପ ବୋଲି କହୁଥିଲୁ ସେଇ ଅଭିଶପ୍ତ ସିନ୍ଦୁର ମୁଁ ତୋ ବଂଶ ପାଇଁ ନେଇକି ଆସିଛି ମୋ ପୁଅ ଶିବ ତୋ ଝିଅ ଶକ୍ତିକୁ ବାହା ହବ ହାଉ ଡେୟାର ୟୁ ଇନ୍ସପେକ୍ଟର ମୋ ହାତରେ ହାତ କଡ଼ି ପକେଇବାକୁ ତମର ସାହସ ହେଲା କେମିତି ତମେ କ'ଣ ଜାଣିନ ଏସି ବଳିଆର ସିଂ ଏ ସହରର ଜଣେ ରେପୁଟେଡ୍ ପର୍ସନାଲିଟି ଗୋଟିଏ ଧାଡ଼ିରେ କହିବାକୁ ଗଲେ ଆଇ ଏମ୍ ଏ VVIP ଯାହା ସହିତ ଏମିତି ଟ୍ରିଟ୍ କରିବା ଜମା ବି ଉଚିତ ନୁହଁ। ସରି ସାର୍ ଏ ମ୍ୟାଡ଼ାମ୍ ଆପଣଙ୍କ ଏଗନେଷ୍ଟରେ FIR ଦେଇଛନ୍ତି। ଆଚ୍ଛା ଏ ମ୍ୟାଡ଼ାମ୍ ତମକୁ FIR ଦେଲେ ଆଉ ତମେ ସିଧା ଚାଲି ଆସିଲ ମୋତେ ଆରେଷ୍ଟ କରିବାକୁ ସେ ବି ଏ ଶିବ ବଳିଆର ସିଂର ଘରକୁ। ଆମେ କେବଳ ଆମ ଡ୍ୟୁଟି କରୁଛୁ ସାର୍ ପ୍ଲିଜ୍ ଆମକୁ କୋପରେଟ୍ କରନ୍ତୁ। ଇନ୍ସପେକ୍ଟର ବନ୍ଦ ରଖ ଶିବ ବଳିଆର ସିଂ ନିଜ ନାଁର ବାହାଦୁରୀ ନାହିଁ କା ଉପରକୁ ହାତ ଉଠେଇ ଡରେଇ ଧମକେଇ ତମେ କେବଳ ନିଜ କାମ କରି ଜାଣିଛ ଆଉ ଏବେ ଏବେ ଏଠି ପୋଲିସକୁ ବି ନାଲି ଆଖି ଦେଖାଉଛ ତମର ଏ ନାଲି ଆଖି ଏଠି କିଛି ବି ଭାଲୁ ନାହିଁ କାହିଁକିନା ତମ ଉପରେ ଲ ଆଣ୍ଡ ଅର୍ଡର ଅଛି ଶିବ ବଳିଆର ସିଂ ଯାହା ପାଖରେ କି ମୁଣ୍ଡ ନୁଆଇ ରହିବାକୁ ତମକୁ ବାଧ୍ୟ
एंड ऑर्डर देखौच आईन देखौच मते किंतु आज जाए एतिक भी सिखिर निज ठारु बयस रे बड़ को तमे नुह आपण को आ जाए नियो इंस्पेक्टर आंटीसीपेटोरी बेल पेपर मु जानी थी तमें एमती दुशास निश्चय कर भल से पढ़ी तमें एसी बलिया सिंह को आरेस्ट कर पार एंड ऑर्डर को नहीं फाइट करिबा अन्य कहा सामना रे छिड़ा ही पावर देखिया पाई टंका नुहे मैडम बुद्धि दरकार बुद्धि बाय द वे तमे बस ठीक कथा कहुथलो ओ क्राइम करछि क्राइम Z5 पर पूरे एपिसोड्स देखें बिल्कुल फ्री अभी ऐप डाउनलोड करें।